ସିଏ ଯେମିତି ତା ଜନ୍ମ କଲା ଭାଇର ମାଇପ ଭଳିଆ କହିଲାଣି, ଭାଉଜ ସାଙ୍ଗରେ କେବେ ମିଶେଇବୁ? ଓଡ଼ିଆ ପୁଅ ମାଣିଆ ପାଖକୁ ଆସି ଖାଲି ସେମିତି ପଳେଇବ? ନାଇଁ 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 ମା, ଲାଇକ୍ ଶେୟାର ସବସ୍କ୍ରାଇବ କରି ଘଣ୍ଟି ବଜେଇବାକୁ ପଡ଼ିବ। ହାଇ ଗଲୁ, ମୋ ସ୍କୁଲ ସାଙ୍ଗ ନାଳୁଆ, ଆମେ ସବୁ ନାଳୁ ନାଳୁ ବୋଲି କୁହନ୍ତି। ହଁ କ'ଣ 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 ନା ନା ନାଳୁଆ ଇଏ କି ନା ବି? ହଁ, ତାର ଛୋଟବେଳେ ବହୁତ ନାଳ ବାହାରୁଥିଲା ତ ସେଇଥିପାଇଁ ଆଉ। ଶଳା, ଭଲ ହେଇଛି ଛୋଟବେଳେ ବାଳ ଝଡ଼େନି, ନହେଲେ କେଜାଣି କାହା ନାଁ କ'ଣ ହେଇଯାଇଥାନ୍ତା। କାଇଁ ତୋ ନାଁ ଏମିତି କ'ଣ କି ଆ ମୁଣ୍ଡରେ ଚଢ଼ି ଭଳିଆଟା କ'ଣ ଲଗେଇଛି? ଏ ବହୁତ ବଡ଼ି ବଡ଼ି କଥା କହୁଛି, ହେଲା ଇଜ୍ଜତ ଦେ, ଇଜ୍ଜତ ପାଇବୁ। ଯା ମ ଇଜ୍ଜତ ନ ଦେଲୁ ନ ଦେବୁ ଢୋ। ହେ ଶଳା, ତତେ ବି କିଏ ଇଜ୍ଜତ ଦେବ ଯେ? ଆଉ କ'ଣ ଖବର? ଜାଣିଛୁ ଜାଣିଛୁ, ମୁଁ ସେ ଝିଅଟା ନମ୍ବର ଆଣିଦେଇଛି, ହେଲା ଭାଉଜ ସାଙ୍ଗରେ କେବେ ମିଶଉଛୁ ଭାଇ? ଏଥିପାଇଁ ମୋତେ ସଦାବେଳେ ଖରାପ କୁହନ୍ତି। ତୁ ମୁଠୁ ତା ନମ୍ବର ଠିକ ସାରୁନୁ, ସିଏ ଯେମିତି ତା ଜନ୍ମ କଲା ଭାଇର ମାଇପ ଭଳିଆ କହିଲାଣି, ଭାଉଜ ସାଙ୍ଗରେ କେବେ ମିଶେଇବୁ? ଏ କାହା ଭାଇ, କ'ଣ ହଉଛି ରେ ତୁ? ଶଳା ହସୁଛୁ ନା ତୋ ମୁହଁଟା ସେମିତିରେ? ତମେ ସୁନ ପାମ୍ପୁଡ଼ି ଖାଇଲେ ସେଟା ଖେଳ, ଆଉ ଆମେ ସୁନ ପାମ୍ପୁଡ଼ି ଖାଇଲେ ବୁଢ଼ୀ ବାଳ ନା। ଏ ଭାଇ, କିଡ଼ା ତ ଯାଉଥିଲା ତା ବାଟରେ, ତୁ କାଇଁ ତାକୁ ହ୍ୱିସିଲ୍ ମାରି ଡାକୁଛୁ? ତା ସାଙ୍ଗରେ ଲାଗିବା ଯାହା, ନିଜ ପଛ ଆଡ଼କୁ ନେଇ ତତଲା ସାଇଲେନ୍ସର ଉପରେ ରଖିଦେବା ସେଇ। ହଉ ଛାଡ଼େ, ଯାହା ହେଲା ହେଲା, ତାର ପିଜା ଉପରେ ଟିକେ ଲାଳାଂଶ ରହୁଛି, ତ ଗୋଟେ ପିଜା ଦେଇଦେ ହେଲା। ଆଉ କଥା କହିଲ ମଧୁର ବଚନ, ମାରିଦେଲ ଘନ ଘନ, କ'ଣ ଗୋଟେ ଛାଡ଼ିଦେଲୁ? ନାଇଁ ମୋ ସେ କିଛି ନାହିଁ, ମଗା ମଗା ପିଜା ମଗା। ହଁ ଭାଇଟାରେ ଟିକେ 200-300 ଟଙ୍କା ପଳେଇବ, ଖର୍ଚ୍ଚ ହେଇଯିବ, ଏଇ ତ କଥା ଆଉ କ'ଣ। ହଉ ମୋଠୁ କାଲି ନେଇଯିବୁ 30 ଟଙ୍କା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଥ୍ୟାଙ୍କ ୟୁ। ଚଲ ଗୀତଟା ବାଜୁ।